ଖୋର୍ଦ୍ଧା ଜିଲ୍ଲାର ଗଡ଼ କନ୍ତଳବାଇ ଆଉ ଗଡ଼ କନ୍ତଳବାଇରେ এই ମନ୍ଦିରଟି ଆପଣଙ୍କୁ ନିଶ୍ଚିତ ଭାବେ ଆହ୍ଲାଦିତ କରିବ ଦେଖିବା ମାତ୍ରେ। ଗଡ଼ କନ୍ତଳବାଇର ନାଁ ଆପଣ ନିଶ୍ଚିତ ଶୁଣିଥିବେ, କିନ୍ତୁ ଏହି ସାକ୍ଷୀଗୋପାଳଙ୍କର ମନ୍ଦିର ବାବଦରେ ହୁଏତ ଆପଣ ବିଶେଷ ଅବଗତି ନଥିବେ। ମନ୍ଦିରଟି ସେହି ସାକ୍ଷୀଗୋପାଳଙ୍କର ଯିଏ ଆଜି ସତ୍ୟବାଦୀରେ ଉପାସିତ ହେଉଛନ୍ତି। କିନ୍ତୁ ଏହି ମନ୍ଦିରର ନାଁ ସାକ୍ଷୀଗୋପାଳ ମନ୍ଦିର କ'ଣ ପାଇଁ ହେଲା, କେମିତି ଆଉ କାହିଁକି ଠାକୁର ଆସି ଏଠି ରହିଥିଲେ, ଏ ସମସ୍ତ ପ୍ରଶ୍ନ ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ। ହଁ ଦର୍ଶକ ବନ୍ଧୁ, ଏସବୁ କାହାଣୀ ଜାଣିବା ପାଇଁ ଆମକୁ ଫେରିବାକୁ ପଡ଼ିବ ଇତିହାସର ସେହି କାଳଖଣ୍ଡକୁ, ଯେତେବେଳେ ଗଜପତି ମହାରାଜ ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନକୁ ଯାଇଥିଲେ। କାଞ୍ଚି ଅଭିଯାନରୁ ଫେରିବା ବେଳେ ସେ ସାଥିରେ ସାକ୍ଷୀଗୋପାଳଙ୍କ ପ୍ରତିମାକୁ ଧରି ଆଣିଥିଲେ। କହିବା ବାହୁଲ୍ୟ, ସାକ୍ଷୀଗୋପାଳଙ୍କର ଏହି ଦିବ୍ୟ ପ୍ରତିମାକୁ ପ୍ରଥମେ ଶ୍ରୀମନ୍ଦିରର ଯେଉଁ ଭୋଗମଣ୍ଡପ ଅଛି ସେଠାରେ ସ୍ଥାନିତ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜାଙ୍କୁ ସ୍ୱପ୍ନାଦେଶ କ୍ରମରେ ମହାପ୍ରଭୁ ଜଗନ୍ନାଥ କହିଥିଲେ ଏହାଙ୍କୁ ଏଠାରୁ ଅପସାରଣ କରିନେବା ପାଇଁ। ଗଜପତି ପୁରୁଷୋତ୍ତମ ଦେବ ନିଜ ନିବାସ ସ୍ଥଳୀ ବା କଟକର ବାରବାଟୀ ଦୁର୍ଗରେ ଥିବା ମନ୍ଦିରକୁ ସାକ୍ଷୀଗୋପାଳଙ୍କୁ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମୁସଲମାନ ଆକ୍ରମଣ ଓଡ଼ିଶାରେ ବଢ଼ିଲା, ସେ ସମୟରେ ଠାକୁରଙ୍କୁ ବାରମ୍ବାର ସ୍ଥାନାନ୍ତର କରିବାକୁ ପଡ଼ିଥିଲା, କାରଣ ରାଜା ମଧ୍ୟ ନିଜ ନିବାସରେ ସ୍ଥାୟୀ ଭାବରେ ରହିପାରିନଥିଲେ। କଟକ କୁହନ୍ତୁ, ତା ପରବର୍ତ୍ତୀ ସମୟରେ ଖୋର୍ଦ୍ଧାଗଡ଼ ଏବଂ ଖୋର୍ଦ୍ଧା ନିକଟରେ ଥିବା ରଥିପୁର ଗଡ଼କୁ ଠାକୁରମାନେ ସ୍ଥାନାନ୍ତରିତ ହୋଇଥିଲେ। ସେହି କ୍ରମରେ ଖୋର୍ଦ୍ଧା ଜିଲ୍ଲାର ଏହି ଗଡ଼ କନ୍ତଳବାଇକୁ ମଧ୍ୟ ଠାକୁରଙ୍କୁ କିଛି ସମୟ ସାମୟିକ ରହଣି ପାଇଁ ଅଣାଯାଇଥିଲା ବୋଲି ଇତିହାସ କହୁଛି। ଏହି ରତ୍ନସିଂହାସନ ଯାହା ଉପରେ ଦିନେ ସାକ୍ଷୀ ଗୋପୀନାଥ ଉପାସିତ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ମୁସଲମାନ ଶାସକମାନଙ୍କ ସହ ଗଜପତିମାନଙ୍କର ସମ୍ପର୍କ ସୁଧୁରିବାରୁ ଠାକୁରଙ୍କୁ ଗୋଟିଏ ରେଖ ଶୈଳୀର ମନ୍ଦିର ନିର୍ମାଣ କରି ସତ୍ୟବାଦୀରେ ଉପାସିତ କରାଯାଇଥିଲା। କିନ୍ତୁ ଏହି ମନ୍ଦିରଟି ବାଡ଼ିଆ ଆଟୁ ବା ମାରଲା ଶୈଳୀରେ ନିର୍ମିତ ହୋଇଥିଲା। କେବଳ ଏହି ମନ୍ଦିର ନୁହେଁ, ଆପଣଙ୍କୁ ମୁଁ ଯେଉଁ ଯେଉଁ ମନ୍ଦିର କହିଲି, ଅର୍ଥାତ୍ କଟକର ବାରବାଟୀ ଦୁର୍ଗସ୍ଥ ମନ୍ଦିର, ଖୋର୍ଦ୍ଧାର ଗଡ଼ ଖୋର୍ଦ୍ଧା ମନ୍ଦିର କିମ୍ବା ରଥିପୁର ଗଡ଼ର ଗୋପୀନାଥ ମନ୍ଦିର, ଏ ସମସ୍ତ ମନ୍ଦିର ବାଡ଼ିଆ ଆଟୁ ଶୈଳୀରେ ନିର୍ମିତ ହୋଇଥିଲା। କାରଣ ଥିଲା, ଘଞ୍ଚ ଜଙ୍ଗଲ ଭିତରେ ଏଭଳି ମନ୍ଦିର ନିର୍ମାଣ କଲେ ମୁସଲମାନ ମାନେ ଏହାକୁ ମନ୍ଦିର ବୋଲି ଜାଣିପାରିବେ ନାହିଁ ଏବଂ ଠାକୁରମାନଙ୍କୁ ଆକ୍ରମଣ କରିବାରୁ ବିରତ ରହିବେ। ଛାଡ଼ନ୍ତୁ, ଏ ତ ପୁରୁଣା କଥା, କିନ୍ତୁ ଏ ମନ୍ଦିର ଯେ ଆପଣଙ୍କୁ ନିଶ୍ଚିତ ଭାବରେ ଆପ୍ଲୁତ କରିବ, ନିଜ ଇତିହାସର କଥାକୁ ମନେ ପକାଇଦେବ, ତାହା ମୁଁ ଭାବୁଛି। ଦର୍ଶକ ବନ୍ଧୁ ଆସନ୍ତୁ, ଏ ମନ୍ଦିରରେ ଯିଏ ପୂଜକ ଅଛନ୍ତି, ବର୍ତ୍ତମାନ ଯିଏ ମନ୍ଦିରର ପୂଜାପୂଜି କରୁଛନ୍ତି, ଆମେ ତାଙ୍କଠୁ ବୁଝିବା କେମିତି ଚାଲିଛି ମନ୍ଦିର, କେମିତି ହୁଏ ଏଠାର ପୂଜା ଏବଂ ପରମ୍ପରା। ବୁଝିଲେ, ତାପରେ ଝିଅ ଏଠି ସେଠୁ ବନ୍ଦ ହେଇଥିଲା, ପୂଜା ବନ୍ଦ ହେଇଥିଲା। ପୂଜା ବନ୍ଦ ହେଲା 1848 ବନ୍ଦ ହେଲା ପରେ ଏବେ 1900ରେ ପୂଜା ହେଇଛି। 1981 ପୂଜା ଆରମ୍ଭ ହେଲା। ସେଇଦିନଠୁ ଅଛି ଆଉ। ବୃନ୍ଦାବନ ଆଣିଥିଲେ କାଞ୍ଚି, ବୃନ୍ଦାବନ କାଞ୍ଚି ଆସିଥିଲେ, ସେଇଟା ବହୁତ ଦିନ କଥା ମୁଁ କହିପାରିବି। କାଞ୍ଚିରୁ ଗଲେ ପୁରୀ ଜଗନ୍ନାଥ ମନ୍ଦିର ହେଲେ, ଜଗନ୍ନାଥ ମନ୍ଦିରରୁ ଗଲେ କଟକ ଜିଲ୍ଲା ବାରବାଟୀ ଦୁର୍ଗ, ବାରବାଟୀ ଦୁର୍ଗରେ ଆସିଲେ ରଥିପୁର କନ୍ତିଆ, କନ୍ତିଆରୁ ଆସିଲେ କନ୍ତଳବାଇ, କନ୍ତଳବାଇରୁ ଗଲେ ପ୍ରପର ସାକ୍ଷୀଗୋପାଳ ହେଉଛି, ଦୋଳପୂର୍ଣ୍ଣିମା ହେଉଛି, ଝୁଲଣ ହେଉଛି, ଏସବୁ ପର୍ବ ହୁଏ। ଆଉ ଯାହା ଯାହା ପର୍ବ ସବୁ ହେଉଛି। ବର୍ଷା 81 ମସିହାରେ ପୂଜା କରୁଛି, ଜାନୁଆରୀ ଆସିଲି। ଆଉ ତାପରେ କିଏ ପୂଜା କରିପାରିବେ? ମୋ ପିଢ଼ିରେ ମୁଁ ପୂଜା କରୁଛି। 85 ମସିହା ଜୁଲାଇ 10ରେ ଏଠି ବସିଲେ। ରାଜା ବସିଲେ 2009 ମସିହା ମେ ମାସରେ। ପତବାହନ ବସିଲେ ଆଗରୁ ପ୍ରଥମେ ଥିଲେ। ସକାଳ 12ଟା 1 ସୁଦ୍ଧା ଟିକେ ପ୍ରସାଦ ହୁଏ, ଡାଲମା ହୁଏ। ସକାଳୁ ଟିକେ ଅବକାଶ ସରିଲା ପରେ ଟିକେ ବାଳ ହୁଏ, ଖାଇକି ଫଳ ଯାହା ମିଳେ। ଆଉ ସନ୍ଧ୍ୟାବେଳେ ଆଳତି ପରେ ସେ ଟିକେ ଫଳ ଭୋଗ ହେଇକି ବାଳ ଭୋଗ ଯାହା ହବ ଖାଇବ। ଆମର ସକାଳୁ ଉଠିକି ଅବକାଶ ହୁଏ, ତାପରେ ସକାଳେ ଶୁଖିଲି ଭୋଗ ପୂଜା ହୁଏ, ତାପରେ ଶଙ୍କୁଡ଼ି ଭୋଗ, ଭାତ, ଡାଲମା, ଖେଚୁଡ଼ି ଯାହା ବି ହୁଏ। ସନ୍ଧ୍ୟାବେଳକୁ ଆଳତି ହୁଏ। ଆଉ କାର୍ତ୍ତିକ ମାସରେ ଆମର ଏଠି ବହୁତ ମାନେ ଲୋକ ଆସନ୍ତି, ଶ୍ରଦ୍ଧାଳୁ ବୁଢ଼ୀ ଲୋକ ପ୍ରାୟ ଆସନ୍ତି କାର୍ତ୍ତିକ ମାସ ଉପାସ କରିବା ପାଇଁ। ଆଉ ତାଙ୍କ ପାଇଁ ବି ଘର ବ୍ୟବସ୍ଥା ସବୁ ହେଇଛି ଏଠି। ଆଉ ସମସ୍ତଙ୍କୁ ଅନୁରୋଧ ହେଉଛି ଯେ ସମସ୍ତେ ଆସନ୍ତୁ ସାକ୍ଷୀ ଗୋପୀନାଥଙ୍କ ଦର୍ଶନ କରିବା ପାଇଁ ଏ ଜାଗାଟାକୁ। ଆଉ ସାକ୍ଷୀ ଗୋପୀନାଥଙ୍କର ମୂଳ ଦୁଆ ଏଇଟା କହିବାକୁ ଗଲେ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ଏଠି ଦର୍ଶନ କରିବା ପାଇଁ ପତିତପାବନଙ୍କର ଆଉ ସାକ୍ଷୀ ଗୋପୀନାଥଙ୍କର। ଆମେ ପିଲାବେଳେ ଦେଖିଛୁ ଏଠି ମାନେ କିଛି ବୋଲି କିଛି ନଥିଲା, ଲୋକ ବାକ ବହୁତ କମ୍ ଥିଲେ, ଜଙ୍ଗଲ ଫଙ୍ଗଲ ଥିଲା, ହାତୀ ଫାତୀ ଆସନ୍ତି ଏଠିକି। ତାପରେ ବହୁତ ଦିନ ହେଲାଣି ମନ୍ଦିର ବନ୍ଦ ଥିଲା। ତାପରେ 1981 ମସିହାରେ ସେ ଜଣେ ସାରେ ସିଏ ଆସି ବୁଝାବୁଝି କରିକି
ମାଦଳ ପାଞ୍ଜି ଦେଖିକି ଚକ୍ରଧର ମିଶ୍ର ତାଙ୍କ ନାଁ, ସେ ଆସିକି ମନ୍ଦିର ସବୁ ଦେଖା ଦେଖି କରିକି କହିଲେ ଏମିତି ହେଲା କ'ଣ କରିବା, ପୁଣି ବ୍ରାହ୍ମଣ ବୁଝାବୁଝି କରିକି ତାଙ୍କ ଦାୟିତ୍ୱରେ ମନ୍ଦିର 1981 ମସିହାରେ ଚାଲୁ ହେଇଥିଲା। ଏପର୍ଯ୍ୟନ୍ତ ଚାଲିଛି, ଆଙ୍କ ପିଢ଼ି ଚାଲିଛି। ତାପରେ ଆଉ ତାଙ୍କ ଏଣ୍ଡାମେଣ୍ଟରେ କାହାକୁ କ'ଣ ରଖିବେ କ'ଣ ନାହିଁ ସେଇଟା ତାଙ୍କର ସେ ଡିସିସନ୍ ନେବେ କ'ଣ ହେବ କ'ଣ ନାହିଁ। ଆଉ ମନ୍ଦିରରେ ତାଙ୍କର କିଛି ଦାୟିତ୍ୱ ମାନେ ବହୁତ କମ୍ ନେଉଛନ୍ତି, କିଛି ନେଉନାହାନ୍ତି ଦାୟିତ୍ୱ। ମନ୍ଦିରରେ ଯାହା ଇନକମ୍ ହେଉଛି ସେଇଥିରେ ମନ୍ଦିର ଚଳୁଛି।